ହାଏ, ନମସ୍କାର, welcome to ରୋଷେଇ ପ୍ଲସ୍। ଆଜି ଆମେ ମାଛ ଚଟଣି ବନେଇବା। ମାଛ ଚଟଣି ବନେଇବା ପାଇଁ ମୁଁ ଆପଣମାନଙ୍କୁ ଆବଶ୍ୟକୀୟ ଉପକରଣ ଓ ପ୍ରସ୍ତୁତି ପ୍ରଣାଳୀ ଜଣାଉଛି। ପ୍ରଥମେ ଆବଶ୍ୟକୀୟ ଉପକରଣ: କଞ୍ଚା ମାଛ ଗୋଟେ ପିସ୍, ଦୁଇଟା କଞ୍ଚା ଲଙ୍କା, ଗୋଟେ ପିଆଜ, ହାଫ୍ ଚାମଚ ସୋରିଷ ତେଲ, 2 କି 4 ପାଖୁଡ଼ା ରସୁଣ ଓ ସ୍ୱାଦ ଅନୁସାରେ ଲୁଣ। ଏବେ ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଗ୍ୟାସ୍ ଅନ୍ କରି ତାପରେ ଗୋଟେ କରେଇ ବସେଇବେ। ତାପରେ ଆମେ ଏପଟେ ମାଛ, ଯେଉଁ ମାଛ ଭଜା ରଖିଥିବା, ତାପରେ ପିଆଜ, ରସୁଣ, ଲଙ୍କା, ତେଲ ଏବଂ ଲୁଣ, ସ୍ୱାଦ ଅନୁସାରେ ଲୁଣ ଏବଂ ମାଛକୁ ଏକା ସାଙ୍ଗରେ ମିକ୍ସ କରିବା, ଯେମିତି ମାଛ ଛୋଟ ଛୋଟ ଖଣ୍ଡ ହୋଇଯିବା ପର୍ଯ୍ୟନ୍ତ। ତାପରେ ଆମର ପ୍ରସ୍ତୁତ ହୋଇଯିବ ମାଛ ଚଟଣି। ଏହା ବହୁତ ସୁସ୍ୱାଦୁକର। ଏହା ମଧ୍ୟ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇଟା ମୁଁ ଆପଣ ସମସ୍ତଙ୍କୁ ବନେଇବା ପାଇଁ ଅନୁରୋଧ କରୁଛି। ସ୍ପେଶିଆଲି ମୋତେ ତ ଏଇଟା ବହୁତ ଭଲ ଲାଗେ। ଏଇ ଡିଶ୍କୁ ବି ଆପଣ ପଖାଳ ସହ କ୍ୟାରି କରିପାରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ